ହଉ ଚାଲ। ଓ ଭାଇ, ତୁ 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 ବସ୍ ଆଗ, ତୁ ଚାଲ, ମୁଁ ଯାଉଛି, ପଛରେ ଗାଡ଼ି ନେଇ ଯାଉଛି ମୁଁ ତାକୁ। ହଁ, ଆଉ ତୁ କିମ୍ସ ଯିବ ତ? ହଁ ଭାଇ, କିମ୍ସରେ ଚାଲ, କିମ୍ସ ଚାଲ। ହେଲା, କିମ୍ସ ଚାଲ, ମୁଁ ପଛରେ ଗାଡ଼ି ନେଇ ଯାଉଛି, ଚାଲ। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ହେବ ଆମର ଭିଡ଼ିଓ ଆସିନଥିଲା। କ'ଣ ପାଇଁ ଆସିନଥିଲା ମୁଁ କହୁଛି, କାରଣ ଯେ ମୁଁ ଟିକେ ଗାଁ ଗୋଟେ ପଳେଇ ଯାଇଥିଲି, ସେଇଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ଟିକେ ନୁହଁ, ମାନେ ଜମାରେ ଆସୁନଥିଲା। ମୋ ଯେଉଁ ଆକ୍ଚୁଆଲି ସିମ୍ଟା, ସେ ଆକ୍ଚୁଆଲି ଆସୁନଥିଲା, ଜମାରୁ ଆସୁନଥିଲା। ତ ଭିଡ଼ିଓ ଭିଡ଼ିଓ କରିବାକୁ ଭାରି ଅସୁବିଧା ହେଉଥିଲା। ତ ସେଥିପାଇଁ ମୁଁ ଏବେ ଗାଁରୁ ରିଟର୍ନ କରି ଆଇଲି। ମୁଁ ଜାଣୁଛି ଏବେ ବହୁତ ଦିନ ହେଇଯିବ, ପାଖାପାଖି 10 ଦିନ ହେଇଯିବ ଭିଡ଼ିଓ ଆସିନି। ତ ଏବେ ପଳେଇ ଆଇଲି। ତ ଏବେ ଆମେ ଆସିଥିଲୁ ଟିକେ ଖାଇବା ପିଇବା କରିବାକୁ ଆସିଥିଲୁ। ଏବେ ଏଇ ପାଖାପାଖି ଟିକେ ବଢ଼ିଆ ଜଳିଖିଆ ଟିକେ ଖାଇବା ପିଇବା କଲୁ, 20 ଟଙ୍କାରେ ପେଟ ଫୁଲ୍। ତ ଏବେ ଆମେ ଯାଉଛୁ ଶିଖଚଣ୍ଡେ ଯାଉଛୁ, ଆମେ ଖଟି ଖଟି ମାରିବୁ, କାହିଁକିନା ସାଙ୍ଗମାନେ ସବୁ ସେଇଠି ଅଛନ୍ତି। ଯେହେତୁ ଏତେ ଦିନ ପରେ ଗାଁରୁ ଆଇଲି, ସାଙ୍ଗମାନେ ସବୁ କହୁଛନ୍ତି ଆ ଟିକେ ଭେଟ ଭେଟ ଖଟି ଖଟି ମାରିବା। କିଛି ବ୍ୟବସ୍ଥା ବି ରଖିଛନ୍ତି ନା କ'ଣ, ତ ଗଲେ ହିଁ ଜଣା ପଡ଼ିବ। ତ ଚାଲ ମାରିଯିବା ନା କ'ଣ ଭାଇ? କାଲି ପ୍ଲାନ୍ କଥା ସେଇଠି ଡିସ୍କସନ୍ କରିବା, କାଲି କ'ଣ ପ୍ଲାନ୍ ହବ ଆଉ, କାହିଁକିନା ଭୁବନେଶ୍ୱର ଆସିଲେ ବୁଲାବୁଲି ନହେଲେ ହବନି ନା ଭାଇ। ତ ଚାଲ ଏବେ। ତ ରାତିରେ ଭାଇ ବୁଲିବାର ମଜା ହିଁ କିଛି ଅଲଗା ନା। ରାତିଟା କ'ଣ କଲୁ, ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ବି ବହୁତ, ମାନେ ବିଶ୍ୱାସ କର ଭାଇ, ମାନେ ଶୀତଟେ ଷ୍ଟାର୍ଟ ହେଲାଣି, କଲାଣି ବହୁତ। ତ ମତେ ଲାଗୁଛି ସେପଟ ସାଇଡ୍ ଝାଡ଼ଖଣ୍ଡ ଫାରଖଣ୍ଡ ସାଇଡ୍, ମାନେ ଝାଡ଼ଖଣ୍ଡ କହୁଛି, ସେଇଟା କ'ଣ ୟୁକେ ୟୁକେ ଉତ୍ତରାଖଣ୍ଡ ସାଇଡ୍ ଷ୍ଟାର୍ଟ ହେଇଯିବ। ସେ ସବୁ ଶୀତ ରହୁଛି ଆଉ ନା କ'ଣ ଭାଇ? ତ ଏଇ ଜାଗାରେ ଆମ ଚେକିଂ ଚାଲେ ଭାଇ, ବୁଝୁଛୁ? ଏଇ ଜାଗାରେ। ଆମେ ରାତିରେ ବିନା ହେଲମେଟରେ ଦି ଜଣ ବୁଲୁଛେ। ଆମ ଘର ପାଖରେ ଆଉ କ'ଣ? ଘର ପାଖରେ, ଘର ପାଖରେ ଚେକିଂ କରିବା କଥା ନୁହଁ। ଗଭର୍ଣ୍ଣମେଣ୍ଟ କଣ ଏମିତି କରୁଛି? ପଇସା ଭାଇ, ପଇସା ଆଣିବା ପାଇଁ ଚେକିଂ। ପଇସା ଆଣିବାକୁ ନା? ଆଉ ତୁ ଜାଣିନୁ, ଗଭର୍ଣ୍ଣମେଣ୍ଟ ଯେମିତି ହେଲେ ବାହାର କରିବ। ଏବେ ନୂଆ ନମ୍ବର ପ୍ଲେଟ୍ ବାହାର କରୁଛି, କେତେ କ'ଣ ଜିନିଷ ବାହାର କରୁଛି ଏବେ। ଏଇଟା ପୋଲିସ ଷ୍ଟେସନଟା ଯେହେତୁ ଏଇଠି ଚେକିଂ ଚାଲେ ନା ଭାଇ? ଏଇଠି ଚେକିଂ ଚାଲେ। ଏ ଭାଇ, ମାମୁଁ ବସିଛନ୍ତି, ମାମୁଁ ବସିଛନ୍ତି। ଆମ ଉପରେ ଖାପ କେନା ଡେଇଁ ପଡିବେ। ମାମୁଁ କଣ କରୁଛ? ମାମୁଁ ସାଙ୍ଗେ ସାଙ୍ଗେ ଡେଇଁକିରି କହିବେ 50 ଟଙ୍କା ଦିଅ। ଦେଖ, ମାମୁଁ ଏଠି ବସିଛନ୍ତି, ଦେଖ, ମାମୁଁ ସାଙ୍ଗେ ସାଙ୍ଗେ ଡେଇଁ ପଡିବ, 50 ଟଙ୍କା ବାହାର କର ନା ଭାଇ। ଜଳଖିଆ ଖର୍ଚ୍ଚ। ଏ ଶଳା, ତ ସିଏ ଆସିଗଲେଣି, ଆସି ପହଞ୍ଚିଗଲେଣି। ହଁ, ସେମାନେ ତ ଆସିକି ବସୁଛନ୍ତି, କଣ କହୁଛନ୍ତି, ସେ ଆଗରେ ବସିଥିବେ। ତ ଟିକେ ଯିବା ଖଟି ଖଟି ମାରିବା, କାରଣ ଏବେ ଟିକେ ପୁରୀ ଟିକେ ଗଲେ ମଜା ହୁଅନ୍ତା। ତୋ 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 ରାୟ କ'ଣ ଅଛି ଭାଇ? ଦେଖିବା, ତାଙ୍କ ସାଙ୍ଗରେ କଥା ହେବା, ପ୍ଲାନ୍ କଣ କରିବା। ଶୀତ ଏତେ ବି ପଡିନି ଦିନ ବେଳେ, କାହିଁକି ନା ଖରାଟା କାଟୁଛି। ସେଇ ତ, ସେଇ ଦିନ ତ। ବେଳେ ଖରାଟା କାଟୁଛି। ତ ଭାଇ ମାନେ, ଆପଣ କମେଣ୍ଟ କରି କୁହନ୍ତୁ, ପୁରୀ ଯିବାଟା ଏଇ ଟାଇମରେ ଠିକ ହବ ନା ନାଇଁ? ଶୀତ ଦିନ ମୋ ହିସାବରେ ଠିକ ହବ। ଦେଖିବା ଭାଇ, ନା ତୁ କ'ଣ କହୁଛୁ ଭାଇ? ହଁ, ଏଇଠି ତ ଆମ ଶିଖରଚଣ୍ଡୀ ପାହାଡ଼ ଖଟି ସେଣ୍ଟର ଆସିଗଲା। ଏବେ ଶୁଭଙ୍କରକୁ ଫୋନ୍ କରିବା, ଏଇଠି ଖଟି ଚାଲିବ। ସିଏ ଫୋନ୍ କରିଥିଲା ମତେ, ଲାଗୁଛି ଆସିବନି। ତ ଏଇଠି ଏଇଠି ଖଟି ମାରିବା। ଆଉ ଗୋଟେ ସାଙ୍ଗଟା ଆସୁଛି, ଗାଡ଼ି ନେଇକି ଆସୁଛି, ଏଇ ବସିଛି ଏଇଟା। ଏ କ'ଣ ବସୁଛୁ ଏଇଠି? ତ କ'ଣ ହେଲା ନା ଭାଇ, ଆମେ ବସିଥିଲୁ ପାହାଡ଼ ପାଖରେ, ଖଟିଟି ମାରୁଥିଲୁ। ତ ହଠାତ୍ ମୋ ସାଙ୍ଗଟା ଯୋଉ ଆସିବାର ଥିଲା, ସେ ହଠାତ୍ ଫୋନ୍ କଲା ଯେ ଭାଇ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି ଆଗରେ ଭାଇ, ଗୋଟେ କୁକୁର ପଶିଗଲା, ଟିକେ ସ୍ପିଡ୍ ଆସୁଥିଲା ସିଏ, ତାର ସ୍କୁଟିଟା ତାର ଛୋଟ ଜାଗା ଯେହେତୁ ପୁରା ସ୍ଲିପ୍ କରିଗଲା। ତ ଛୋଟ ଆକ୍ସିଡେଣ୍ଟ ହେଇଛି, ତ ଏଇ ପାଖାପାଖି ଟିକେ ହେଇଛି, ଆମେ ଯାଉଛୁ ଏଇଠୁ। ଭାଇ, ଟିକେ ସ୍ଲୋ ଚଲା। କ'ଣ କଲୁ, ତା ଆକ୍ସିଡେଣ୍ଟ ଶୁଣିକି ମୋତେ ଭାଇ ଡର ଲାଗିଲାଣି, ଟିକେ ସ୍ଲୋ ଟିକେ ଚଲା। ତ ଏ ରାତି ହେଲାଣି ଆସିକିରି 11ଟା ଆସିଗଲାଣି। ତ ଏବେ କୋଉଠି ଭାଇ? ଆମେ ଜଷ୍ଟ ଘରୁ ଫେରୁଥିଲୁ, ସେ ଜଷ୍ଟ ଫୋନ୍ କଲା ଏବେ, କହିଲା ଏମିତି ଏମିତି ହେଇଛି ବୋଲି। ତ ଭାଇ ଚାଲ ଯିବା, ତାକୁ ଭାଇ କ'ଣ ହେଇଛି ଦେଖିବା ପାଇଁ ତ ତାକୁ ମେଡ଼ିକାଲ ନେଇଯିବାକୁ ପଡ଼ିବ। ଦେଖିବା କଣ ହେଇଛି ଆଉ। ଦେଖିବା ପାଇଁ ସେ ପହଞ୍ଚିବାକୁ ପଡ଼ିବ ଆଗ। କ'ଣ ଏମିତି ଗାଡ଼ି ଚଲାଉଛି ସେ? ସବୁବେଳେ ସ୍ପିଡ୍ ଚଲାଏ ଗାଡ଼ି, ଗାଡ଼ି ସେ ସବୁବେଳେ ସ୍ପିଡ୍ ଚଲାଏ। କାରଣ ତ ବାରମ୍ବାର କହୁଛି ସବୁବେଳେ ସ୍ଲୋ ଚଲାଉ ଗାଡ଼ି ଇଏ, କିନ୍ତୁ ସେ ଯିବା ଚକରେ ଅନ୍ଧାର, ରୋଡ଼ ବି ଅନ୍ଧାର ହେଇଛି ନା ଭାଇ। ଭଗବାନ ଦୟାରୁ ବହୁତ କମ୍ ହେଇଥାଉ, କିଛି ନ ହେଇଥାଉ ଭଗବାନ ଦୟାରୁ। ଦେଖିବା ଆଉ ଯାଇକି ଦେଖ, ଚାଲ ଦେଖିବା। ଭାଇ ର ର, ସାଇଡ୍ ସାଇଡ୍ ବସ୍ତା ତୁ। ଏଇଠି ପଡିଛି। କଣ ଏମିତି କଣ ହେଲା? ହେଲା? କଣ ପଶିଲା କଣ କିରେ? ଆଜି ବେଳା ଖରାପ ଥିଲା ଆଜି ଆଉ। ବେଳା ତ ଖରାପ, ତ ଗାଡି ଭାଙ୍ଗିନି ତ? ଭାଇ, ଅଧିକ କିଛି ହେଇନି ତ? ଭାଇ, ଗୋଡ଼ ଫୋଡ଼ ଅଧିକ କିଛି ହେଇନି ତ? ଗାଡି ଗାଡି ଗାଡି। ଆବେ ଭାଇ, ଗାଡ଼ି ଫାଡ଼ି ପୁରା ଯାଇଛି ପୁରା। ସତରେ ଗାଡି କଣ କହିବି? କି କଥା? ଭାଇ, କଣ କେମିତି କଣ ହେଲା ଭାଇ? ଭାଇ, କୁକୁର ପଶିଗଲା। କୁକୁର ପଶା? ତୁ କେତେ ସ୍ପିଡ୍ ଆସୁଥିଲୁ କି? ଭାଇ, ଗାଡି ଅନ୍ଧାରରେ ଦେଖାଗଲାନି। ଭାଇ ଭାଇ, ଅଧିକ କିଛି ହେଇଛି ଯଦି କହ ଭାଇ, ମେଡ଼ିକାଲ ପଳେଇବା। ଭାଇ, ଖଣ୍ଡିଆ ହେଇଯାଇଛି ଖାଲି। ଭାଇ, କିଛି ବିନ୍ଧା ବିନ୍ଧି ହଉନି ତ? ନା ନା, କିଛି ବିନ୍ଧା ହେଇନି, ଖାଲି ଖଣ୍ଡିଆ ହେଇଛି। କୁହ ନା ଭାଇ, ଆଜି ବେଳା ଖରାପ ଥିଲା ନା, ଗାଡ଼ି ବି ମାନେ କ'ଣ ପୁରା। କୋଉ ପଟକୁ ପଡିଲା? ଡାହାଣ ପଟକୁ? ଓ, ସେ ଆଗ ପଟ ଖାଲି ଯା ଫାଟି। ଭାଇ, ଏ ପଛ ପଟେ ବି ସ୍କ୍ରାଚ୍ ହେଇଯାଇଛି। ଆରେ ହଁ, ଏଇ ପଛ ଯାହା ସ୍କ୍ରାଚ୍ ହେଇଛି, ଆଗର ଯାହା ଟିକେ ଫାଟି ଯାଇଛି, ଏଇଠି ଫାଇବର ଫାଟି ଯାଇଛି। ଫାଇବର ଯାହା ଟିକେ ଯାଇଛି ଏ। ତଳଟା ବି ହେଇଛି। ବଡ଼ ହେଇଗଲା। ସ୍କ୍ରାଚ୍ ହେଇଛି। ହଁ, ଛାଡ଼, ଗାଡ଼ି କଥା କିଛି ନାହିଁ। ତୋ ଗୋଡ଼ କେମିତି କ'ଣ? ଭାଇ, ଗୋଟେ କାମ କରେ, ତ ପେନ୍ ହେଉଛି ନା, ବିନ୍ଧୁଛି ନା ଭାଇ, ତ ନେଇଯା। ଗୋଟେ କାମ କରେ ତୁ, ନା କ'ଣ କହୁଛୁ ଭାଇ? ଭାଇ, ଗୋଟେ ସାଙ୍ଗ, ତୁ ଗୋଟେ କାମ, ତୁ ଗାଡ଼ିଟା ଆଣିକି ଆ, ତୁ ଗାଡ଼ିଟା ଆଣିକି ଆ। ମୁଁ ଯାଇ ଧରି ଯାଉଛି ଗାଡ଼ିଟା। ହଁ, ତୁ ଗାଡ଼ିଟା ଧରିକି ଆ, ତ ଭାଇ ତାକୁ ନେଇଯିବା। ଭାଇ, ନେଇ ଚାଲ। ହେଁ? ନେଇ ଚାଲ। ତୁ ପାଣି ଫାଣି ପିଇଛୁ ତ? ହାତ ପକା। ତୁ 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 ହାତ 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 ନା, ହାତ କାନ୍ଧ କାନ୍ଧରେ ହାତ ଦେ। ବାଗି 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 ବାଗି, ର ର ର, ସେଇ ସାଇଡ୍ ବସ, ସେ ଗାଡ଼ି ଆଣୁ, ସାଇଡ୍ ବସ୍ତା। ହଉ ଚାଲ। ହଉ ଭାଇ, ତୁ ତୁ ଆ ତୁ ଆ ବସ୍ ଆଗ, ତୁ ଚାଲ, ମୁଁ ଯାଉଛି, ପଛରେ ଗାଡ଼ି ନେଇ ଯାଉଛି। ମୁଁ ତାହେଲେ ମୁଁ ତାକୁ, ହଁ, ଆଉ ତୁ କିମ୍ସ ଯିବ ତ? ହଁ ଭାଇ, କିମ୍ସରେ ଚାଲ, କିମ୍ସ ଚାଲ। ହେଲା, କିମ୍ସ ଚାଲ, ମୁଁ ପଛରେ ଗାଡ଼ି ନେଇ ଯାଉଛି, ଚାଲ। ତ ଏମାନେ ସେ ତ ଏବେ ଆଗେ ଆଗେ ଯାଉଛି, ତ ସାଙ୍ଗଟା ନେଇ ଯାଉଛି, ଆମେ ତ ପଛରେ ଯାଉଛୁ। ତ ପାଖାପାଖି ମେଡ଼ିକାଲ ଦେଖିଲୁ, ଆମେ ଏଇଠି ପାଖରେ ରହୁଛି କିମ୍ସ ମେଡ଼ିକାଲ। ତ କିମ୍ସ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମେ ତାକୁ ନେଇକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ତ କହୁଛି ଯାହା ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି, ଅଧିକ କିଛି ହେଇନି। ଆଉ ସେ ତ ଗୋଟେ ପେନ୍ ହେଉଛି ଟିକେ, ଦେଖିବା ଟିକେ ଏକ୍ସରେ ଫେକ୍ସରେ କରିଦେବା, ତ ଦେଖିବା କ'ଣ ହେଉଛି। କାହିଁକିନା ରାତି ଆସି 11ଟା ବାଜିଲାଣି ନା, ପୁରା ଅନ୍ଧାର ସବୁଆଡ଼େ ପୁରା। ତ ଏବେ ଯାହା ହଉ ଅଧିକ କିଛି ହେଇନଥିଲା। ପୋଲିସ ଫୋଲିସ କି କେସ୍ ଆମ ଦରକାର ନାହିଁ, ଆମର ସିମ୍ପଲ୍ ସିମ୍ପଲ୍ ସଜାଇବା କଥା। ତାପରେ ଏବେ ଯିବା, ଏଇ ଗାଁ ଗୋଟେ କିମ୍ସ ମେଡ଼ିକାଲ ଆସିଗଲା, ତାକୁ ଦେଖିବା, ଦେଖିବା କ'ଣ ହେଉଛି। ଠାକୁର ଦ୍ୱାରା କିଛି ନ ହେଇଥାଉ। ସେ ପଛରେ ରହିଗଲେ ବୋଧେ ଲାଗୁଛି ନା, ତାକୁ ଏପଟେ ଡାକି ଦେ, ପଳେଇ ଆସିବ। ତ ଏଇଟା ତ କିମ୍ସ ମେଡ଼ିକାଲ, ତାହେଲେ ଏମର୍ଜେନ୍ସି କୋଉଟା? ତାହେଲେ ସେ ବୋଧେ ଏମର୍ଜେନ୍ସି ନେଇଛନ୍ତି, ଫୋନ୍ କରିଥିଲେ। ଏଇଟା କି ଏମର୍ଜେନ୍ସି ନା? ଏଇଟା ବୋଧେ ଇଏ, ଆଗଟା ବୋଧେ, ତାହେଲେ ଆଗଟା ଏମର୍ଜେନ୍ସି ରହିଲା ବୋଧେ। ତ ଆମେ ଏପଟେ ପଳେଇ ଆଇଲେ ଭୁଲ ହଁ, ଏଇ ବୋଧେ। ସିଧାଟା, ସିଧା। ତ ଯିବା, ଡକ୍ଟର ଥିବେ ବୋଧେ, ରାତିରେ ଭଲ ଡକ୍ଟର ରହୁଛନ୍ତି ଭାଇ। ନା ମ, ରାସ୍ତାରେ ଯାହା ଅଛି କଣ କିଛି ଏତେ ଇଏ ହେଇନି ମ। ହଁ, ନା, ସତ କଥା। ଏଇ ଭିତରେ ଯାଇକି ଦେଖିବୁ। କୋଉଥିରେ ଗଲୁ? ଏପଟେ ତ ଆଉ। ଏଇଟା ବୋଧେ ନା, ଏଇଟା ବୋଧେ। ହଁ, ଏଇଟା ପହଞ୍ଚିଲେ ଭାଇ। ମୁଁ ସାଇଡ଼ରେ ପାର୍କିଂ କରୁଛି, ତ ତମେ ଚାଲ, ସାଙ୍ଗେ ସାଙ୍ଗେ ଯାଇକି ଭିତରୁ ଚାଲ, ମୁଁ ପାର୍କିଂ କରି ଯାଉଛି। ପାର୍କିଂ କରିବା କୋଉଠି କେଜାଣି? ଗାଡ଼ି ସାଇଡ଼କୁ ଦେଖିବା, ପାର୍କିଂ କରିଦେବା। ତ ଏବେ ଆମେ ଏବେ ମେଡ଼ିକାଲରେ ଯାହା ଡ୍ରେସିଂ ମେସିଂ ହେଲା, ଆଉ ଅଳ୍ପ ଯାହା ଟିକେ ଆଚୁରେଜ ହେଇଯାଇଥିଲା, ତ ଡକ୍ଟର ଭାଇ କହିଲେ ସବୁ ଠିକ୍ ଠାକ୍ ଅଛି। ତ ଏବେ ଆମେ ତାକୁ ଛାଡ଼ିଲୁ, ଘରେ ଛାଡ଼ିଦେଲୁ। ତାଙ୍କ ଘରେ ବି ଟିକେ ପାଟି କରୁଥିଲେ, କିନ୍ତୁ ଆଉ କ'ଣ କରିବ ଭାଇ? ଯେହେତୁ ବେଳା ଖରାପ ଥିଲା, କୁକୁରଟା ପଶିଗଲା ନା, ଆଉ ତ କିଛି କହିହେବନି। ଯେହେତୁ ତାଙ୍କ ଘରେ ଟିକେ ପାଟି କଲେ, ତ ଏବେ ତା ଘରେ ଛାଡ଼ିକି ଆଇଲୁ। ତ ଆସିକି ରାତି ଆସିକି 12ଟା ବାଜିଲାଣି, ମାନେ ଘଣ୍ଟାଏ ଘଣ୍ଟେ ପଳେଇଲା। ତ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମେଡ଼ିକାଲ ଭିତରେ, କିନ୍ତୁ ମେଡ଼ିକାଲରେ କ୍ୟାମେରା ଏଣ୍ଟ୍ରି ନାହିଁ, କିନ୍ତୁ ସେ ପାଟି କଲେ ବୋଲି ମୁଁ ଦେଖେଇ ପାରିଲିନି। ତ ଏମିତି ସବୁ ଖଣ୍ଡିଆ ଖଣ୍ଡି ହେଇଥିଲା। ତ ଛାଡ଼, ଏବେ ଆମେ ଘରକୁ ପଳେଇବା, କାହିଁକିନା ରାତି 11ଟା 12ଟା ହେଲାଣି, ଖାଇ ପିଇ ଶୋଇବା ଫେନ୍ ଥରେ। ତ ଚାଲ, ଫେନ୍ ତ ଦେଖା ହେବା।